एवरीवन ଭିଡିଓଟି ମୁଁ ଗାର୍ଡ଼େନରେ ଏବେ ସନ୍ଧ୍ୟା ସମୟରେ କରୁଛି, କାହିଁକି ନା ଏଇଟା ସନ୍ଧ୍ୟା ସମୟରେ ହିଁ କରିବାକୁ ପଡ଼ିବ। ତା ପୂର୍ବରୁ ଦେଖିନିଅନ୍ତୁ ମୋର ନ୍ୟୁ ନ୍ୟୁ ପ୍ଲାଣ୍ଟସ, ଏଇଟା ହେଲା ଇମ୍ପାସେନ୍ସ। ଇମ୍ପାସେନ୍ସର ବହୁତ ସୁନ୍ଦର କଲର୍, ଭେରିକେଟେଡ଼ ଲିପ୍ସ। ଏଇଟା ଅରେଞ୍ଜ କଲର୍ର ବହୁତ ହି ସୁନ୍ଦର ଫ୍ଲାୱାର, ବହୁତ ଫ୍ଲାୱରିଂ କରିଛି। ଆଉ ଏଇଟା ହ୍ୱାଇଟ୍ କଲର୍, ବହୁତ ସାରା କଢ଼ ବି ଆସିଛି। ଆଉ ଏଇଟା ମ୍ୟାଜେଣ୍ଟା କଲର୍, ଏଇଟା ବି ଗୋଟେ ଭେରିକେଟେଡ଼ କଲର୍। ଦୂରରୁ ଟିକେ ଲୁକ୍ଟା ନେଇଯାଆନ୍ତୁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଗାର୍ଡ଼େନରେ ସନ୍ଧ୍ୟା ସମୟରେ ଗୋଟେ ନିହାତି ଜରୁରୀ କାମ, ସେଇଟା ହେଲା ଧୂଆଁ କରିବା। ଧୂଆଁ କରିବା ପାଇଁ ମୁଁ ନେଇଛି କାଓଡ଼ଙ୍ଗର ତିଆରି ହୋଇଥିବା ଯେଉଁ ଗୋବରର ଘସ, ଗୋବରରୁ ଯେଉଁ ଘସି ତିଆରି ହୁଏ ସେଇଟା, ଆଉ କିଛି ପେପର ନିଆଁ କରିବା ଧରିବା ପାଇଁ। ଧୂଆଁ ଆମେ କ'ଣ ପାଇଁ କରିବା, କାହିଁକି ନା ଧୂଆଁ କରିବା ଦ୍ୱାରା ଯେଉଁ ଇନସେକ୍ଟ ସବୁ ଉଡ଼ନ୍ତି ସନ୍ଧ୍ୟା ସମୟରେ ଆସିକି ରହିବା ପାଇଁ ସେ ପତ୍ରର ଗଛର ସାହାଯ୍ୟ ନିଅନ୍ତି। ଏଇ ଧୂଆଁ କଲେ ତାଙ୍କୁ ଇରିଟେସନ୍ ହୁଏ, ଯାହାଫଳରେ କି ସେମାନେ ଆଉ ଆସିକି ଆମର ପ୍ଲାଣ୍ଟ ଉପରେ ରହିବେନି। ଯେମିତିକି ମିଲିବଗ୍, ମାଛି, ବଟରଫ୍ଲାଇଜ୍। ଆଉ ଏଇ ଫ୍ଲାଇଜ୍ ମାନେ ଗୋଟେ ଥର ଆସିକି ଅଣ୍ଡା ଦେଇଦେଲେ ତାଙ୍କୁ ସବୁ ପ୍ଲାଣ୍ଟରୁ ହଟେଇବା ବହୁତ କଷ୍ଟକର ହୋଇଯାଏ। ନିମ୍ ଅଏଲ୍ ସ୍ପ୍ରେ କରିଲେ ତ ବାର ବାର କରିବାକୁ ପଡ଼େ, ଆଉ କେମିକାଲ ୟୁଜ୍ କରିବାକୁ ପଡ଼ିବ। ତେଣୁ ତା ପୂର୍ବରୁ କାହିଁକି ନା ଆମେ ପ୍ରିକସନ୍ ନେବା, ପ୍ରିକସନ୍ ନେବାଟା ବେଟର୍ ହେବ। ତେଣୁ ପ୍ରତି ୱିଣ୍ଟର୍ରେ ପ୍ରତି 2-3 ଦିନରେ ଥରେ ଏଇ ଧୂଆଁ କରିବେ। ଧୂଆଁ କରିବା ଦ୍ୱାରା ସେମାନେ ଆଉ ଆସିବେନି, ଧୀରେ ଧୀରେ ଗାର୍ଡ଼େନରୁ ପଳେଇବେ। ଧୂଆଁ କଲା ପରେ ବି ମଶା ହୁଅନ୍ତିନି ଗାର୍ଡ଼େନରେ, ଯେତିକି ଇଭିନିଂ ୱାର୍କ ଅଛି ଏଇ ଧୂଆଁ କରି ଆରାମରେ ବସିକି କରିପାରିବେ। ମୁଁ ତ ୱିଣ୍ଟର୍ରେ ପ୍ରତି 2 ଦିନରେ ଥରେ ଏଇ ଧୂଆଁ କରେ। ଧୂଆଁ କରିବା ଦ୍ୱାରା ମୋ ପ୍ଲାଣ୍ଟ ସବୁ ବହୁତ ହେଲ୍ଦି ରୁହେ, ଇନସେକ୍ଟ ଆଟାକ୍ ବହୁତ କମ୍ ହୁଏ। ଆପଣ ନିଶ୍ଚୟ ଟ୍ରାଏ କରିବେ ଏଇ ଧୂଆଁ କରିବାଟା। ଟେରାସ୍ ଗାର୍ଡ଼େନିଂ କରୁଥାନ୍ତୁ କିମ୍ବା ରୁପ୍ଟପ୍ ଗାର୍ଡ଼େନିଂ କିମ୍ବା ଗ୍ରାଉଣ୍ଡରେ, ଏ ଧୂଆଁ ତ କରିବା ବହୁତ ସହଜ। ଏମିତିଆ ଗୋଟେ ପଟ୍ ନେଇଯିବେ, ମାଟିର ପଟ୍, ଛାତ ଉପରେ ବି ଆରାମରେ ଧୂଆଁ କରିପାରିବେ, ଟେରାସ୍ରେ ବି, ବାଲକୋନି ଗାର୍ଡ଼େନିଂରେ ବହୁତ ଆରାମରେ ଏମିତି ଧୂଆଁ କରିପାରିବେ। ଗୋଟେ ଛୋଟ ଜାଗାରେ ବି ଏଇ କାମ ହୋଇଯିବ, ଆଉ ଗ୍ରାଉଣ୍ଡରେ ତ ଆରାମରେ ଯେକୌଣସି ଜାଗା ଆପଣ ନେଇପାରିବେ ଆଉ କରିପାରିବେ। ତାହେଲେ ନିଶ୍ଚୟ ଟ୍ରାଏ କରିବେ ଏହି ଧୂଆଁ କରିବା କାମଟିକୁ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ରହିଥିବ। ଚ୍ୟାନେଲ୍ରୁ ଭିଡ଼ିଓଟିକି ଦେଖିକି ଯାଉ ଯାଉ କା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଶେୟାର କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।